ବିପଦରେ ଓଡ଼ିଶାର ବଡ଼ ନଦୀ, ଖରା ଆରମ୍ଭରୁ ଶୁଖିଲାଣି ମହାନଦୀ, ଛତିଶଗଡ଼ର ମନମାନି, ଓଡ଼ିଶା ଚୁପ୍। ଛତିଶଗଡ଼ ସରକାର ବାନ୍ଧୁଛନ୍ତି ବନ୍ଧ, ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର, ଏପଟେ କିନ୍ତୁ ସବୁ ଜାଣି ଅଜଣା ହେଉଛନ୍ତି ଓଡ଼ିଶା ସରକାର। ଗ୍ରୀଷ୍ମ ଆରମ୍ଭରୁ ଛତିଶଗଡ଼ ସରକାର ସମସ୍ତ ବ୍ୟାରେଜ୍ ବନ୍ଦ କରିଦେଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳପ୍ରବେଶ ହ୍ରାସ ପାଇଛି, ଫଳରେ ମହାନଦୀ ଉପରେ ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଶେଷ ପ୍ରଭାବ ପଡ଼ିଛି। ଆଗକୁ ଆହୁରି ଖରା ବଢ଼ିବାକୁ ଥିବାବେଳେ ସ୍ଥିତି ସଙ୍ଗୀନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରତିବର୍ଷ ଖରା ଆରମ୍ଭରୁ ଛତିଶଗଡ଼ ଏଭଳି ମନମାନି ଚଳାଉଥିବା ବେଳେ ଏ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ନିରବତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମର ପଡ଼ୋଶୀ ରାଜ୍ୟ ଯାହା କରୁଛି ସେଥିରେ ଆମର କିଛି କହିବାର ନାହିଁ। ମହାନଦୀ ଗୋଟେ ପ୍ରାକୃତିକ ନଦୀ, କିନ୍ତୁ ତାର ଯେଉଁ ଉପର ମୁଣ୍ଡରେ କିଏ ବ୍ୟାରେଜ୍ କଲା କିଏ କ'ଣ କଲା ସେ ବିଷୟରେ ବେଶୀ ଚର୍ଚ୍ଚା ନକରି ନିଜ ରାଜ୍ୟ ଭିତରେ ମହାନଦୀକୁ କେମିତି ଆମେ ପାଣି ରଖିବା ଏବଂ ପାଣି ସଂରକ୍ଷଣ କରି ରଖିବା, ଆମର ଲେଭେଲ୍ ବଢ଼ିବ। ପାଣି ଯେତେ ଆମେ ବ୍ୟାରେଜ୍ ତିଆରି କରିବା ଆମର ବି ଲେଭେଲ୍ ବଢ଼ିବ ପାଣି, ଭବିଷ୍ୟତରେ ଆମକୁ କିଛି ଅସୁବିଧା ହେଇପାରିବନି। ବିଭିନ୍ନ ସ୍ଥାନରେ ସେ ଛୋଟ ଛୋଟ ଚେକ୍ ଡ୍ୟାମ୍ ତିଆରି କରିବା କଥା, ଏବେ ଆପଣ ଦେଖିବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନି କହିଲେ ଚଳେ, ଜଷ୍ଟ ମାନେ କେଇ ଦିନ ହେଇଛି, ପାଞ୍ଚ ସାତ ଦିନ ହେଇଛି, କିନ୍ତୁ ଏଇ ଭିତରେ ମହାନଦୀ ଶୁଖିଗଲାଣି ଆଉ ଆଗକୁ ଏହାର ସ୍ଥିତି ଆହୁରି ଉତ୍କଟ ହେବ। ଏବଂ ମହାନଦୀ ଉପରେ ନିର୍ଭର କରୁଥିବା ପ୍ରାୟ 15 ଜିଲ୍ଲାର ଅଧିବାସୀ ବହୁତ ଭାବରେ ପ୍ରଭାବିତ ହେବେ। ବର୍ଷ ବର୍ଷ ଧରି ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଏହି ପ୍ରସଙ୍ଗ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି, ତେବେ ଟ୍ରିବ୍ୟୁନାଲରେ ଓଡ଼ିଶା ନିଜର ପକ୍ଷ ନ ରଖିବା ସରକାରଙ୍କ ମହାନଦୀ ପ୍ରତି ମିଛ କୁମ୍ଭୀର କାଧଳକୁ ପଦାରେ ପକାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ 26% ଜଳ ପ୍ରବାହ ହେଉଛି। ଆରମ୍ଭରୁ ହୀରାକୁଦ ଜଳସ୍ତର 623.97 ଘନଫୁଟ ଥିଲା, ଏବେ ଏହା 5 ଫୁଟ ହ୍ରାସ ପାଇ 618.06 ଘନଫୁଟରେ ପହଞ୍ଚିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମହାନଦୀ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା ବେଳେ ଏବେ ଯାଏଁ ରାଜ୍ୟ ସରକାର ନିଜ ସପକ୍ଷରେ କୌଣସି ରାୟ ରଖିପାରିଲେନି। ଏବେ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରୁ ସମସ୍ତ ବ୍ୟାରେଜ୍ ବନ୍ଦ କରିଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ ପାଣି ପ୍ରବେଶ କରୁନି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଗୋଟିଏ ପଟେ ହ୍ରାସ ପାଉଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗକୁ ସ୍ଥିତି ଭୟଙ୍କର ବୋଲି କୁହାଯାଉଛି। କଲମାରୁ ନେଇକି ହୀରାକୁଦ ପର୍ଯ୍ୟନ୍ତ ଯେତେ ଡିପେଣ୍ଡେଣ୍ଟ ଅଛନ୍ତି ନଦୀ ଉପରେ, ଯେଉଁ ମତ୍ସ୍ୟଜୀବୀ ହେଲେ, ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟସ୍ ଅଛି ଯେଉଁଟା ବର୍ତ୍ତମାନ ଡିଫଙ୍କ୍ଟ ହେଇଯାଉଛନ୍ତି, ଆମେ ଅଲରେଡ଼ି ସର୍ଭେ କରିଥିଲୁ, ତ ସେମାନଙ୍କର ଜୀବନ ଜୀବିକା ଉପରେ ବି ଏହାର ବହୁତ ପ୍ରଭାବ ପଡ଼ୁଛି। ମିଳିମିଶିକିରି ଗୋଟେ ତା'ର ବାଟ ବାହାର କରିବା କଥା, ଏମିତି ଜଣେ ବନ୍ଦ କରିଦେଇକରି ସବୁବେଳେ ପାଣିଟା ରଖିବା କଥା ନୁହଁ। ଆଉ ଟ୍ରାଇବୁନାଲର ବି ଅର୍ଡ଼ରଟା ମୁଁ ଭାବୁଛି ଗୋଟେ ଇଣ୍ଟରିମ୍ ଅର୍ଡ଼ର ସେଥିରେ ବି ଆସିବା କଥା। ଆଗକୁ ହୀରାକୁଦରେ ଜଳସ୍ତର ଅଧିକ ହ୍ରାସ ପାଇବ ବୋଲି କୁହାଯାଉଛି। ଏଭଳି ସ୍ଥିତି ଆଗକୁ ବିଭିନ୍ନ କ୍ଷେତ୍ର ବ୍ୟାପକ ଭାବେ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ରହିଛି। ଏସବୁ ଭିତରେ କେବେ ଭାଙ୍ଗିବ ଓଡ଼ିଶା ସରକାରଙ୍କ ନିଦ, କେବେ ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ ନିଜ ପକ୍ଷ ରଖିବେ ଓଡ଼ିଶା ସରକାର, ତାକୁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମୂଳଭୂଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।